ଆଜ୍ଞା ଏମେ क्या टे उठिलो किसी खाइबा बने देलो ମୁଁ ପାରିବିନି ଏବେ ଯାଅ। गोटे कथा शुण ହୁଁ आज संध्यारे गोटे भोजी अछि ହୁଁ। जीव मटन मिलिबो मटन ଆରେ ଜଲ୍ଦି ବାହାରୁନ ମଟନ ସେପଟେ ସରିଯିବ ଜଲ୍ଦି ଆସ। मटन कांगाली छि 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 ମତେ କହୁଛନ୍ତି ମଟନ କାଙ୍ଗାଳି। ଆରେ ମଟନ ଟା ଗୋଟେ ଇମୋସନ। ଛି ଏଟା ବି ଯାଉନି। ତ ସ୍ୱାମୀଙ୍କ ପାଖରୁ ଏତେ ଜୋରଦାର ଭାବରେ ଅପମାନିତ ହେବା ପରେ ବି ବେହାଙ୍କ ଭଳିଆ ମୁଁ ପଳେଇ ଆସିଲି ମଳୟଙ୍କ ଭଉଣୀ ବାହାଘରକୁ। ତ ଆମ ପ୍ରୀତି ଦୁଲ୍ହନକୁ ଗିଫ୍ଟ ଦେଇ ତଳକୁ ଆସି ଦେଖେ ତ ତଳେ ଛିଡା ହେଇଛନ୍ତି ଓମ ଆଉ ତାଙ୍କ ସ୍ତ୍ରୀ। ତ ବହୁତ ସାରା ଫଟୋଜ ଭିଡିଓଜ ନବା ପରେ ସ୍ୱାମୀଙ୍କ କାନରେ ପଚାରିଲି ଆଉ ଯିବା ଡାଇନିଂ ଏରିଆ ଆଡେ। ଆଉ ମୋ ସ୍ୱାମୀଙ୍କର ସବୁବେଳର ରିପ୍ଲାଏ ତ ସ୍ୱାମୀ ସ୍ତ୍ରୀ ଦୁହେଁ ମିଶି ଷ୍ଟାର୍ଟର ବାଡେଇବା ସମୟରେ ମୋର ଦେଖା ହେଲା ମୋର କଲେଜ ବେଳର ସାଙ୍ଗ ଜ୍ୟୋତି ସହିତ। ତ ଚାଲନ୍ତୁ ସାଙ୍ଗମାନେ ଏବେ ଆମର ଆକ୍ରମଣ କରିବା ମଟନ ଆଡକୁ। ବାସ୍ ବାସ୍ ଟିକେ ତନ୍ଦୁରୀ ରୁଟିକୁ ଟିକେ ମଟନ ଝୋଳ ପୁରା ଖେଳ ସେଇଠି ସରିଲା ଆଉ ମୋ ଭଳିଆ ବାହାଘର ଭୋଜିର ମଟନ ଝୋଳକୁ କିଏ ଭଲ ପାଆନ୍ତି ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଏଣ୍ଡ ସବୁଠୁ ବେଷ୍ଟ ପାର୍ଟ ହଉଛି ସେଇଠି ମୋର ଦେଖା ହେଲା ଆଇସ୍କ୍ରିମ ବାଲା ଭାଇଙ୍କ ସହିତ ଯିଏକି ଆର ବର୍ଷ ରଜରେ ମତେ ଆଇସ୍କ୍ରିମ ଦେଇଥିଲେ। ତ ମଟନ ଟିକେ ଖାଇଥିଲି ବୋଲି ମୋ ପାଟିଟା ଟିକେ ଦଲୁଥିଲା ତ ସେଥିପାଇଁ ଆଇସ୍କ୍ରିମ ଟିକେ ଖାଇଦେଲି ଆଉ। ତ ମୁଁ ତ ମୋର ଫେଭରେଟ ବ୍ଲଗରଙ୍କ ଭଏସରେ ଏଇଠି ଟିକେ କଥା ହେଇଗଲି ଆଉ ଆପଣମାନେ ତାଙ୍କୁ ଜାଣିଛନ୍ତି କି ନାହିଁ କମେଣ୍ଟ କରିକି ଜଣେଇବେ। ତ ଆଇସ୍କ୍ରିମ ଗୋଟେ ଚୋରି କରିକି ନେଇକି ଆସୁଥିଲା ବେଳେ ମୋର ଦେଖା ହେଲା ମୋ ହାଇସ୍କୁଲ ଟାଇମର ସାର୍ ପଣ୍ଡା ସାର୍ ଆଉ ଦିଦିଙ୍କ ସହିତ। ତ ଫେରିବା ବେଳେ ଝିଅର ବାରାତ ଦେଖିକି ଫେରିଲୁ ଆଉ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ବୋଲି ଆଶାରେ ରହିଲୁ।